এটা অভরা হ্যাঁ বড়া हाँ হ্যাঁ উঠু দোকান বন্ধ করে যাবে 11টা বাজলানি केईटा वालानी 11টা বাজলানি দোকান বন্ধ করে তো শୋଇଛ বন্ধ ଆସିରି 11टा वालानी ଆଉ अरे मु ଶୋଇଥିଲି ଆଉ କ'ଣ କରୁଥିଲୁ ଶୋଇନଥିଲି ଆଉ ଭାବୁଥିଲି ଗୋଟେ କଥା ଭାବୁଥିଲୁ କ'ଣ ଭାବୁଥିଲୁ ଏ ଯୋଉ ଦୁନିଆ ବିଷୟରେ ଟିକେ ଭାବୁଥିଲି। କ'ଣ ଦୁନିଆ ବିଷୟରେ ଭାବିଲୁ ତୁ ଆରେ ମୁଁ ତୋ ଦୋକାନକୁ ଆଜି ଆସିଥିଲି 4:30ରୁ 5ଟା ଭିତରେ। ହୁଁ ଏ ଯୋଉ ବେଞ୍ଚଠୁ ଆରମ୍ଭ ତ ଦୋକାନ ପର୍ଯ୍ୟନ୍ତ ବୋଧେ 17-18 ଜଣ ଲୋକ ଏଠି ବସିଥିଲେ, ସବୁ ବୟସ୍କିଆ ଲୋକ, ବୋଧେ ତାଙ୍କୁ ବୟସ 50ରୁ 80 ବର୍ଷ ଭିତରେ ଲୋକ ସବୁ ହେବେ। ସେମାନେ ସମସ୍ତେ ଚା ପିଉଥିଲେ, ମୁଁ ବି ସେଠି ଚା ପିଉଥିଲି। ସେ ଗୋଟେ ଛୁଆ ସାଡ଼ୁ ଆସିଲା ବାଇକ୍ ଆଣିକି ତୋରି ଦୋକାନ ଆଗରେ ଏଇଠି ଗାଡ଼ିଟା ରଖିଲା, ଏଇଠି ଜଷ୍ଟ ଏଇଠି ଗାଡ଼ି ରଖିଲା ଭିତରେ ମୁଁ ସେ ଟୋକାକୁ ଅନେଇଛି। ଛୋଟ ଛୁଆଟେ, ତାକୁ ବୋଧେ 18ରୁ 20 ବର୍ଷ ଭିତରେ ହବ। ସେ ସେଠୁ କ'ଣ କଲା ନା, ତୋତେ ଚାଟା ମାଗିଲା, ତୁ ଚାଟା ତାକୁ ଦେଲୁ। ଦେଲା ପରେ ଚା ଗୋଟେ ଢୋକ ମାରିଲା ପରେ ଏ ଲୋକମାନଙ୍କୁ ମୁଁ ଅନେଇଲି, ସମସ୍ତେ ତାକୁ ଅନେଇଛନ୍ତି। ଯେତିକି ବୟୋଜ୍ୟେଷ୍ଠ ଲୋକ ବସିଥିଲେ ସମସ୍ତେ ତାକୁ ଅନେଇଛନ୍ତି। ସେ ସେଠୁ ତୋତେ ମାଗିଲା, ଆଉ ଭାଇ ଗୋଟେ ସିଗାରେଟ ଦିଅ। ତୁ ତାକୁ ପଚାରିଲୁ କି ସିଗାରେଟ ନେବ? ସେ କହିଲା ଯେ ମିଟ୍ ସିଗାରେଟ ଦିଅ। ତୋର ମନେ ଅଛି? ମତେ କହିଲା ଚାରିଟା ଟାଇମ୍ ହେବ ଆଉ ହଁ ମିଟ୍ ସିଗାରେଟ ନେଲା। ଓପନ ତାଙ୍କରି ଆଗରେ ଡିଏସିଲି କାଠି ମାରିକିରି ସେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବସିଲେ, ତାଙ୍କରି ଆଗରେ ସେ ସିଗାରେଟ ଆଣିଲା, ଧୂଆ ବି ସେଇଠି କାଢ଼ିଲା। ମୁଁ ସେଇ କଥା ଭାବୁଛି ଏଠି ଶୋଇକିରି, ଭଗବାନ କାହିଁ ଏମିତି କରୁଛ? ଛୋଟ ଛୁଆ ସେ ଲଘୁଜନ ଗୁରୁଜନ ବି ମାନୁନାହାନ୍ତି। ଆଉ ଏ ସଂସାର କ'ଣ ରହିବ? ପାପ ପୁଣ୍ୟରେ ଇଏ ଭରା ହେଇକି ଅଛି, ଆଉ କିଛି ରହିପାରିବ। ଏ ସଂସାର ସେୟା ଦୁନିଆ ସେୟା, ଆଉ ତୁ ଭାବିଲେ କ'ଣ ତମେ ଆଉ କ'ଣ ସବୁ କ'ଣ ସମାଧାନ କରିପାରିବ? ଆଜିକାଲି ପରିସ୍ଥିତି, ଆଜିକାଲି ସମାଧାନ ସବୁ ଏଇ ଟାଇପ୍ର ହେଉଛି। ନାଇଁ, ମୁଁ ଏତିକି ଅନୁରୋଧ କରୁଛି, ଲଘୁଜନ ହଉ କି ଗୁରୁଜନ ହଉ କି ଛୋଟ ପିଲା ହଉ, ସମସ୍ତଙ୍କୁ ସମ୍ମାନ ଦିଅ। ସମ୍ମାନ ଦେଲେ ସମ୍ମାନ ପାଇବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।